ଦେଖନ୍ତୁ ମାଧୁରୀ, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଆହ୍ୱାନ କ୍ରମେ ସାରା ଭାରତବର୍ଷରେ ଆପଣ ଦେଖୁଥିବେ ସ୍ୱଚ୍ଛତା ଅଭିଯାନ ଚାଲିଛି ଏବଂ ଦେଖୁଥିବେ ସ୍ୱଚ୍ଛତା ହିଁ ସେବା। ଏହି ସେବା କାର୍ଯ୍ୟକ୍ରମ ସ୍ୱତଃପ୍ରତ ଭାବେ ସମସ୍ତେ ଏକ ଘଣ୍ଟା ପାଇଁ ଅର୍ଥାତ୍ ଗାନ୍ଧୀ ଜୟନ୍ତୀର ଗୋଟିଏ ଦିନ ପୂର୍ବରୁ ଏକ ଘଣ୍ଟା ପାଇଁ ସମସ୍ତେ ସ୍ୱତଃପ୍ରବୃତ ଭାବେ ଆସୁଛନ୍ତି ଏବଂ ଯେଉଁ ଗାଁ ଗଣ୍ଡା ରହିଛି, ଯେଉଁ ଅଳିଆ ଆବର୍ଜନା ରହିଛି, ସେଗୁଡ଼ିକ ସମସ୍ତେ ସଫା କରୁଛନ୍ତି। ଇଏ ହେଉଛି ବାଲେଶ୍ୱର ଗୋଶାଳ ପଡ଼ିଆର ଚିତ୍ର ଆପଣ ଦେଖୁଛନ୍ତି, ଯେଉଁଠିକି ଏକ ବସ୍ତି ଅଞ୍ଚଳ ଭାବେ କୁହାଯାଏ। ଲୋକ ଏତେ ସଚେତନ ନୁହନ୍ତି, କିନ୍ତୁ ସେମାନଙ୍କ ମଧ୍ୟରେ ଆଜି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଆହ୍ୱାନ କ୍ରମେ ଆପଣ ଦେଖୁଛନ୍ତି ସମସ୍ତେ ଆସିଛନ୍ତି, ଝାଡ଼ୁ ଧରିଛନ୍ତି, ଯେଉଁ ଅଳିଆ ଆବର୍ଜନା ରହିଛନ୍ତି ରହିଛି ସେଗୁଡ଼ିକ ମଧ୍ୟ ସଫା କରୁଛନ୍ତି, ତାଙ୍କ ସହିତ ସାମିଲ ହୋଇଛନ୍ତି। ବାଲେଶ୍ୱର ଯେଉଁ ରାଜ୍ୟ ଯୁବ ମୋର୍ଚ୍ଚାର ଉପସଭାପତି ମାନସ ଦତ୍ତ, ସେ ମଧ୍ୟ ଦେଖୁଛନ୍ତି ଇଏ ସ୍ୱଚ୍ଛତା କାର୍ଯ୍ୟକ୍ରମରେ ଯୋଗ ଦେଇଛନ୍ତି। ତା ସହିତ ଅନ୍ୟାନ୍ୟ ଲୋକ ଯେଉଁମାନେ ଅଛନ୍ତି ସ୍ୱତଃପ୍ରବୃତ ଆସିକି ସେମାନେ ଏ ଅଳିଆ ଆବର୍ଜନାକୁ ସଫା କରୁଛନ୍ତି ଏବଂ ଏ ସ୍ୱଚ୍ଛତା ଦ୍ୱାରା ସାରା ଭାରତ ବର୍ଷରେ କେମିତି ଅଳିଆ ଆବର୍ଜନାକୁ ହଟାଯାଇପାରିବ, ଇଏ ହେଉଛି ଏ କାର୍ଯ୍ୟକ୍ରମର ମୂଳ ଲକ୍ଷ୍ୟ। ତା ସହିତ ରାଜ୍ୟ କାର୍ଯ୍ୟକାରୀ ସମ୍ପାଦିକା ଯିଏ ଅଛନ୍ତି ସୁଷମା ବିଶ୍ୱାଳ, ସିଏ ମଧ୍ୟ ଏଠାରେ ଅଛନ୍ତି। ଆମେ ପ୍ରଥମେ ସୁଷମା ପାଇଁ ସହିତ କଥା ହେବା। ଆଜ୍ଞା, ଆମେ ଦେଖୁଛୁ ଆଜି ପ୍ରଧାନମନ୍ତ୍ରୀଙ୍କ ଆହ୍ୱାନ କ୍ରମେ ଆପଣ ଏ ଯେଉଁ ସ୍ୱଚ୍ଛତା କାର୍ଯ୍ୟକ୍ରମ ଚାଲିଛି, କେମିତି ଦେଖୁଛନ୍ତି? ସ୍ୱଚ୍ଛତା ହିଁ ସେବା। ଆମର ଭାରତର ଯଶସ୍ୱୀ ପ୍ରଧାନମନ୍ତ୍ରୀ ମାନ୍ୟ ନରେନ୍ଦ୍ର ମୋଦିଜୀ ଅକ୍ଟୋବର 2, 2014 ମସିହାରେ ସେ ଆହ୍ୱାନ ଦେଇଥିଲେ ଯେ ସ୍ୱଚ୍ଛ ଭାରତ କାର୍ଯ୍ୟକ୍ରମ ପ୍ରଥମ ହିଁ ହେବ, ଏବଂ ଯାହାକି ଆମର ଦେଶର ପିତା ମହାତ୍ମା ଗାନ୍ଧୀ ବାପୁଜୀ ତାଙ୍କୁ ଶ୍ରଦ୍ଧାଞ୍ଜଳି ଦିଆହେବା ପାଇଁ ଏ ସ୍ୱଚ୍ଛ ଭାରତ କାର୍ଯ୍ୟକ୍ରମ ଆମର ସାରା ଦେଶ ପୁରା ପଲ୍ଲୀରେ ସବୁଆଡ଼େ ଚାଲିଛି। ଏବଂ ସେଇଦିନ ପ୍ରଧାନମନ୍ତ୍ରୀ ଝାଡ଼ୁ ଧରିଥିଲେ ଏବଂ ଦେଶର ସମସ୍ତ ଗଳିକନ୍ଦିର ସମସ୍ତ ନାଗରିକକୁ ଝାଡ଼ୁ ଧରା କରାଇଥିଲେ, ଏବଂ ସେଇଦିନରୁ ଲୋକ ସଚେତନ ଅଛନ୍ତି ଏବଂ ସବୁଆଡ଼େ ଦେଖିବେ ସ୍ୱଚ୍ଛତା କାର୍ଯ୍ୟକ୍ରମ ହେଉଛି। ତା ଭିତରେ ବି ଆମମାନଙ୍କର କର୍ତ୍ତବ୍ୟ ରହିବା ଦରକାର। ସ୍ୱଚ୍ଛତା ଅଭିଯାନ ଚାଲିଛି, ଆନ୍ଦୋଳନ ହିସାବରେ ସ୍ୱଚ୍ଛତା ଅଭିଯାନ ଚାଲିଛି ଆନ୍ଦୋଳନାତ୍ମକ ଭାବରେ, କିନ୍ତୁ ତାପରେ ବି ଆମର କର୍ତ୍ତବ୍ୟ ହେଉଛି ଆମେ ସମସ୍ତଙ୍କୁ ସଚେତନ କରାଇବା ଏବଂ ମାନବ ସମାଜ ପାଇଁ ଏବଂ ନିଜେ ବ୍ୟକ୍ତିଗତ ପାଇଁ ସ୍ୱଚ୍ଛତା ରହିଲେ ସୁସ୍ଥ ରହିବ ଏବଂ ଦେଶ ସୁସ୍ଥ ରହିବ ଏବଂ ସମୃଦ୍ଧ ଦେଶ ବି ଗଢ଼ି ହେବ। ଦେଖନ୍ତୁ, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ଆହ୍ୱାନରେ ଆଜି ସାରା ଦେଶରେ ଏକ ଘଣ୍ଟାର ଯେଉଁ ଶ୍ରମଦାନ କରିବାର କାର୍ଯ୍ୟକ୍ରମ, ଯେଉଁ ସ୍ୱଚ୍ଛ ଭାରତ କାର୍ଯ୍ୟକ୍ରମ, ସେହି ଅବସରରେ ଆମେ ବାଲେଶ୍ୱରରେ ପ୍ରଧାନମନ୍ତ୍ରୀଙ୍କ ଆହ୍ୱାନ କ୍ରମେ ଏହି କାର୍ଯ୍ୟକ୍ରମ କରୁଛେ। ବିଶେଷ କରିକି ଆପଣ ଜାଣିଥିବେ ସ୍ୱଚ୍ଛ ଭାରତ କାର୍ଯ୍ୟକ୍ରମ ଆଉ ଗୋଟିଏ କାର୍ଯ୍ୟକ୍ରମରେ ସୀମିତ ନାହିଁ, ଇଏ ଏକ ଜନ ଆନ୍ଦୋଳନରେ ପରିଣତ ହୋଇଛି। ଆମେ ଜାଣିଛେ ଆମ ପରିବେଶ ସ୍ୱଚ୍ଛ ରହିଲେ ଆମ ମନ ସୁସ୍ଥ ରହିବ, ସ୍ୱାସ୍ଥ୍ୟ ସୁସ୍ଥ ରହିବ। ତେଣୁ ପ୍ରଧାନମନ୍ତ୍ରୀଙ୍କର ଇଏ ଅଦମ୍ୟ ସାହସ କି ପ୍ରତ୍ୟେକ ଜନମାନସକୁ ସ୍ୱଚ୍ଛତା ସହିତ ଯୋଡ଼ିବା, କେବଳ ସ୍ୱାଧୀନ ଭାରତ ନୁହେଁ ସ୍ୱଚ୍ଛ ଭାରତର ଅଭିଯାନକୁ ଆଗକୁ ନେବା, ଆମେ ସମସ୍ତେ ଏଥିରେ ସାମିଲ ହେବା। ମୁଁ ଆପଣଙ୍କ ମାଧ୍ୟମରେ ପୁରା ଦେଶବାସୀଙ୍କୁ, ଆମ ଜିଲ୍ଲାର ସମସ୍ତ ଅଧିକାରୀମାନଙ୍କୁ ଆଜି ପୁରପଲ୍ଲୀରେ ଏ ପ୍ରକାର କାର୍ଯ୍ୟକ୍ରମ ଅନୁଷ୍ଠିତ ହେଉଛି, ମୁଁ ସମସ୍ତଙ୍କୁ ଅନୁରୋଧ କରୁଛି କି ଆସନ୍ତୁ ସ୍ୱଚ୍ଛତାର ଅଭିଯାନରେ ଯୋଡ଼ି ହେବା। ସ୍ୱଚ୍ଛତା ହିଁ ସେବା। ସ୍ୱଚ୍ଛ ରହିଲେ, ସଫା ପରିଷ୍କାର ରହିଲେ ଦେଶ ପରିଷ୍କାର ରହିଲେ, ପରିଷ୍କାର ଦେଶ ବୋଲି ସାରା ବିଶ୍ୱରେ ଗଣନା କରାଯିବ। ମହାତ୍ମା ଗାନ୍ଧୀଙ୍କର ଏହି ଜନ୍ମ ଜୟନ୍ତୀ ଉପଲକ୍ଷେ ଭାରତ ସରକାର ଭାରତରେ ପ୍ରଧାନମନ୍ତ୍ରୀଙ୍କ ଆହ୍ୱାନ କ୍ରମେ ଆଜି ଯେଉଁ ସଫେଇ କାର୍ଯ୍ୟ ହେଉଛି, ଏହି ସଫେଇ କାର୍ଯ୍ୟଟି ଯଦି ସମସ୍ତେ କରନ୍ତି, ମୁଁ ଆଜି ସମସ୍ତଙ୍କୁ ଆହ୍ୱାନ କରୁଛି, ଆସନ୍ତୁ ସମସ୍ତେ ଶ୍ରମଦାନ ଗୋଟିଏ ଘଣ୍ଟା କରିକି ଆଜି କରିବା ଏବଂ ଆମ ଦେଶ ସଫା କରିବା। ସମସ୍ତେ ସମାଧାନ କରନ୍ତୁ, ଗୋଟେ ଘଣ୍ଟା ସମସ୍ତେ ଆସନ୍ତୁ ଏବଂ ଦେଶକୁ ସଫା ରଖନ୍ତୁ। ସେଥିପାଇଁ ଆପଣ ଦେଖୁଛନ୍ତି ଏ ଯେଉଁ ଗୋଶାଳ ପଡ଼ିଆ ରହିଛି, ସେ ଗୋଶାଳ ପଡ଼ିଆରେ ଯେଉଁ ଲୋକମାନେ ଅଛନ୍ତି ସମସ୍ତେ ଆସୁଛନ୍ତି, ଏ ସେବା କାର୍ଯ୍ୟରେ ବର୍ତ୍ତମାନ ନିୟୋଜିତ ହୋଇଛନ୍ତି। ଆଜ୍ଞା, ଆମେ ଦେଖୁଛୁ ଆପଣ ବି ମଧ୍ୟ ସଫା କାର୍ଯ୍ୟରେ। ଭାରତ ସରକାରଙ୍କ ସୂଚନା ଓ ପ୍ରସାରଣ ମନ୍ତ୍ରାଳୟ ଅଧୀନସ୍ଥ ବାଲେଶ୍ୱର କ୍ଷେତ୍ର କାର୍ଯ୍ୟାଳୟ ତରଫରୁ ଏଇ ସଫେଇ କାର୍ଯ୍ୟକ୍ରମ ଏକ ଦିନ ଏକ ଘଣ୍ଟା ଯେଉଁ ମାନ୍ୟବର ପ୍ରଧାନମନ୍ତ୍ରୀ ଯେଉଁ ଆହ୍ୱାନ ଦେଇଛନ୍ତି ସେହି ଅନୁରୂପେ କାର୍ଯ୍ୟକ୍ରମ ଜୋରସୋର ଚାଲିଛି, ଆଉ ଆମେ ଏଇ 23 ନମ୍ବର ୱାର୍ଡ଼ ସଫା କରିବା ପାଇଁକି ଆମେ ଯେଉଁ କଥା କହନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଯେଉଁ ଆହ୍ୱାନ ଦେଇଛନ୍ତି, ସେ ଆହ୍ୱାନରେ ଆପଣ ଦେଖୁଛନ୍ତି, ଦେଖିବାକୁ ଚାହିଁବି ସମସ୍ତେ ଏଇ ଯେଉଁ ଗୋଶାଳ ପଡ଼ିଆ ବା 23 ନମ୍ବର ୱାର୍ଡ଼ରେ ରହିଛି, ୱାର୍ଡ଼ର ବାସିନ୍ଦାମାନଙ୍କ ସହିତ ଭାରତୀୟ ଜନତା ପାର୍ଟିର କାର୍ଯ୍ୟକର୍ତ୍ତା ସମସ୍ତେ ସାମିଲ ହୋଇଛନ୍ତି, ଏ ସ୍ୱଚ୍ଛତା ଅଭିଯାନ କରୁଛନ୍ତି ଏବଂ ସେମାନେ ମଧ୍ୟ ସମସ୍ତଙ୍କୁ ଆହ୍ୱାନ କରୁଛନ୍ତି କି ନିଜେ କେଉଁଭଳି ଭାବେ ଆମ ଅଞ୍ଚଳକୁ ଆମେ ସଫା ରଖିବା, ସାରା ଦେଶରେ ଆମେ ସ୍ୱଚ୍ଛତା ଯେଉଁ ଅଳିଆ ଆବର୍ଜନା ରହିଛି ତାକୁ କେମିତି ଆମେ ହଟାଇବା, ଏ କାର୍ଯ୍ୟକ୍ରମରେ ସମସ୍ତେ ସାମିଲ ହୋଇଛନ୍ତି। ଆଜ୍ଞା, ଆମେ ଦେଖୁଛୁ ଆପଣ ପୁରା ଏ କାର୍ଯ୍ୟକ୍ରମ ଜୋରସୋରରେ କରୁଛନ୍ତି ଏବଂ ସଫା ମଧ୍ୟ କରୁଛନ୍ତି। ଆଜ୍ଞା, ଆଜି ବହୁତ ଖୁସି ଲାଗୁଛି, କାହିଁକି ମାନ୍ୟବର ପ୍ରଧାନମନ୍ତ୍ରୀ ଯଶସ୍ୱୀ ପ୍ରଧାନମନ୍ତ୍ରୀଙ୍କର ଏ କାର୍ଯ୍ୟକ୍ରମ ଦେଶ ଅନୁସାରେ ସାରା ଭାରତବର୍ଷରେ କୋଣ ଅନୁକୋଣରେ ଚାଲିଛି, ତେଣୁ ସମସ୍ତେ ସାରା ଭାରତବର୍ଷରେ ପ୍ରତ୍ୟେକ ନାଗରିକ ଏକ ଘଣ୍ଟା ସମାଧାନ କରିବେ ଯଦି ବହୁତ ଖୁସିର କଥା, ତେଣୁ ଆମକୁ ବି ବହୁତ ଖୁସି ଲାଗୁଛି, ଆମେ କାର୍ଯ୍ୟକ୍ରମ ସାମିଲ ଅଛେ।
प्रधानमंत्री नरेंद्र मोदी का आह्वान ले ये कार्यक्रम जेहेतु चलुची समस्त उत्साह सह आप देखुं समस्ते से कथा कहते जदि आम आम परेश सफा रखिपर सुस्थ समाज गठन हो पार और आम समस्ते गोटे प्रकार निरोग रही पार ए आह्वान को समस्ते मर्म बुझी से सफाई कार्यक्रम जोगदान करवान करमी आसतु प्रधानमंत्री जो कथा कही से कार्य केमी आम ठीक से करवाम देश को स्वच्छ रखा सुस्थ रहा एगे आज्ञा कौन कह आम देखु आप आसिक ये कार्यक्रम जोग दे सफाई कार्यक्रम आज्ञा भाई बड़ भाई मैंने कही कि कर सफाई आ गाँव परेश सब सफा रखू परिवेश को कौ भाई सफा रहा गाँव परेश सफा रहा से समस्त आप देखुं ये सफाई कार्यक्रम से जोग देते समस्त कौन कि जेहेतु प्रधानमंत्री नरेंद्र मोदी कही आह्वान दे आह्वान को समस्ते मानिंट कौ भाव परेश सफा रखा पार से आप 23 नंबर वार्ड में ये सफाई कार्यक्रम चली समस्ते स्वतंत्रवृत्त भाव आसी जोड़ी होती ये सफाई कार्यक्रम को आग को बढ़ाऊँ केवल पुरुष मान महिला मैंने कार्यक्रम आज्ञा देखु हाथ में ग्लोवस रही मुहर मास्क सफे कार्यक्रम हाँ सफे कम जोग देचु जो महात्मा गांधी स्वप्न थी स्वच्छ भारत से आज सफल आज आरंभ है दुई दिन पर्यंत हम यहाँ आज आली हम कौन सब सफा कर अलिया आवर्जना सब उठ उठी गोटे जगह रख मानते डस्टबिन रखु रखापर रास्ता बाट घाट सब सफा करा सब सफा रही माने आम जब बाहर सफा रखा बाहर सफा रखा तार आम जो ये अभ्यास को अभ्यास आकार कर सबुदिन ताले समस्त माने भारत ही स्वच्छ हो। जदि आपणक आम वीडियो भल लगा तेब चैनल को लाइक शेयर और सब्सक्राइब करने को जमा भी भूलु ना।